ଯୋଜନାର ତରଙ୍ଗ ସାରା ଓଡ଼ିଶାରେ ବ୍ୟାପିଛି, ଓଡ଼ିଶା କଥା କହିବା, ଯୋଜନାର ଲାଭଦାୟକ ଯୋଜନାର ଯେଉଁ ତରଙ୍ଗରେ ଆମେ ସମସ୍ତେ ତରଙ୍ଗାୟିତ ହେଇ ଆମେ ବାସ୍ତବର ଶ୍ରଦ୍ଧା ଭୁଲି ଯାଇଛୁ। କିଏ କାହାକୁ ଶ୍ରଦ୍ଧା କରିବ? କେଉଁ ଶ୍ରଦ୍ଧାରୁ ଆମେ ଜନ୍ମ ଲାଭ କରିଥିବାରୁ ଆଜି ଏଇଭଳି ମାଙ୍କର ଶ୍ରାଦ୍ଧ ଦିବସରେ ସାଧୁ ସଂଘ ସତ୍ସଙ୍ଗଟା ଆମେ ଆୟୋଜନ କରିପାରିଛୁ, ଏତିକି ଲୋକ ଆମେ ବସିଛୁ। ୟା ଭିତରେ ହରିସିମାଙ୍କର କିଛି ବାହାଦୁର ନାହିଁ। ମୁଁ ଗୋଟେ ସତ୍ସଙ୍ଗ ଆୟୋଜନ କରିଦେବି, ଏ ଭିତରେ ମୋର କିଛି ବାହାଦୁର ନାହିଁ। ବାହାଦୁରୀ ଅଛି ମୋର ମା ବାପାଙ୍କର ଶ୍ରଦ୍ଧା ଉପରେ, ତାଙ୍କର ଶ୍ରଦ୍ଧା ମୋ ଭିତରେ କ୍ରିୟା କରି ଇଷ୍ଟ ଆଦର୍ଶ ଗୁରୁଙ୍କୁ ପ୍ରତିଷ୍ଠା କରିବାର ଉନ୍ମାଦନ ସୃଷ୍ଟି କରେ। ସେଇଠି ଯଦି ବ୍ରେକ୍ଡାଉନ୍ ହେଇଥାଏ ଗାଡ଼ି, ଏଇ ଶ୍ରଦ୍ଧା ପ୍ରୀତି ଆନନ୍ଦ ମୁଁ ବେଶୀ ବାଟ ନେଇକି ଯାଇପାରିବିନି। ମୋତେ ତରଙ୍ଗ, ମୋର ଏଇ ଯୋଜନା ତରଙ୍ଗ ମୋତେ ବାନ୍ଧି ରଖିବ। ଯୋଜନା ଯେଉଁ ଚାଲିଛି ବିଭିନ୍ନ ପ୍ରକାର, ବିଶେଷ କରି କାଳିଆ ଯୋଜନା, ସବୁ ପ୍ରକାର ଯୋଜନା ଯେଉଁ ଚାଲିଛି, ଏଇ ତରଙ୍ଗ ମୋତେ ବାନ୍ଧି ପକେଇବ। କିନ୍ତୁ ଏମିତି କୌଣସି ପ୍ରଶାସନ ପାଖରେ ତରଙ୍ଗ ନାହିଁ ବା ଯୋଜନା ନାହିଁ ଯେ ପ୍ରତ୍ୟେକ ବ୍ୟକ୍ତି ପାଖରେ ଗୋଟେ ଶ୍ରଦ୍ଧା ଭରିଦେବା। ଶ୍ରଦ୍ଧା ଯୋଜନା କୋଉଠି ନାହିଁ ଯେ ଆଜି ବିକିଳି ଯାଇଛି। ଆଜି ତ ମୁଁ ମାର୍କେଟରେ କ୍ଷୀର କିଣିବା ପାଇଁ ଯାଇଥିଲି, ସନ୍ଧ୍ୟାରେ ତରବର ହଉଛି, ସତ୍ସଙ୍ଗ ଆସିବି, ଭଗୀରଥ ଭାଇ ଫୋନ୍ କରୁଛନ୍ତି, ହରିଶ ଭାଇ ମଧ୍ୟ ମଝିରେ ଫୋନ୍ କରୁଛନ୍ତି, ଭାଇ ଟିକେ ଆସିବେ, ମୁଁ ଏମିତି ଅଫିସ ଆୱାରରେ ଆସିପାରେନି, ଆଜି ତଥାପି ବେଗାବେଗି ବାହାରିକି ଆସିଛି, କ୍ଷୀର କିଣିବା ପାଇଁ ଯାଉଛି। ଜଣେ ସ୍ତ୍ରୀ ଲୋକ ଠିଆ ହେଇଛି, ବୟସ ବେଶୀ ନାହିଁ, 24-25 ବର୍ଷ। ଆଉ ଜଣେ ମାନେ ସାଇକେଲରେ ଆସିକି ସେ ପହଞ୍ଚିଲେ, ମା ଜଣଙ୍କ, ସିଏ ବି ବେଶୀ ବୟସ ନାହିଁ, ବିଲ 30-28 ବର୍ଷ। ଏଇ ଶୁଣୁ ଶୁଣୁ ତାଙ୍କ ଦୁଇଜଣ ସାଙ୍ଗ, ତ ମୁଁ ସେଠି କ୍ଷୀର କିଣିବା ଭିତରେ ସିଏ ଟିକେ ପଇସା ଗଣୁଥିଲା ଦୋକାନୀଟା, ଏ ଡେରି କରିଦେଲା, ଆଉ କଣ କୁଆଡ଼େ ଯାଇଛୁ ନା ଆଜି ଦେଇଛି ସାରି ନା କଣ ସାରିଦେଲୁ, ମୋର ଇଣ୍ଟରେଷ୍ଟ ହେଲା କଣ ଏମାନେ ସାରି ଦେଇକି ଆସିଛନ୍ତି ନା, ମୁଁ ତିନି ଥର ପିଟିଲା ଆଉ କଣ କରିବି, ଡାଇଭର୍ସ ସୁଟ୍ଟା କରିଦେବି। ମାନେ ତିନି ଥର ପିଟିଲା ବୋଲି ତାର ସ୍ୱାମୀ ତାକୁ ଡାଇଭର୍ସ ସୁଟ୍ ଦେଇକି ଆସିଲା ପରେ, ତୁ ତୋ କଥା ମୁଁ ସେତେବେଳେ ଶୁଣୁନଥିଲି, ତୁ ଯେତେବେଳେ ସେଇଭଳି କରିଥିଲେ ମୁଁ ଆଉ ଏତେ ମାଡ଼ ଖାଇନଥାନ୍ତି। ମାନେ ସେ ଜଣଙ୍କ ଆଗରୁ ସେ କାମ ସାରିଦେଇଛି, ମାନେ କେତେ ଆନନ୍ଦରେ ସେମାନେ କହୁଛନ୍ତି, କେତେ ଶ୍ରଦ୍ଧା ତାଙ୍କ ଭିତରେ ଅଛି, ତାଙ୍କ ସ୍ୱାମୀ ପ୍ରୀତି, ସନ୍ତାନ ପ୍ରୀତି। ଆଉ ଜଣେ ସଙ୍ଗେ ସଙ୍ଗେ କହୁଛ, ହେଲେ ମୁଁ ସେଟା ତ କେବେଠାରୁ, ତୁ ଏବେ ପିଲାଟାକୁ ଧରି କୁଆଡେ ଯିବୁ ନା, ମୋ ଭାଗ୍ୟ ଯୁଆଡେ ଥିବ, କର୍ମ ମୁଁ କରିବି, ଭାଗ୍ୟ ଯୁଆଡେ ନବୁ ଦୋଷାରୋପ କରିବି। ଏଇ ପ୍ରୀତି ଆନନ୍ଦ ଆମ ଭାରତ ବର୍ଷରେ ଆଜି ନୁହେଁ, ବହୁ ଦିନରୁ ପ୍ରୀତି ଆନନ୍ଦ ଏତେ ସଞ୍ଚିତ ଅଛି ଯେ ଆମେ ପୌତ୍ର ପୌତ୍ରାଦି କର୍ମରେ ଶ୍ରାଦ୍ଧ ଦିବସ କରିଚାଲୁ। ଆଜି ମାନେ ମାକୁ ଦେଖିନଥିବା, ମାନେ ଛୋଟ ବେଳୁ ମାକୁ ଚିହ୍ନି ନଥିବ, କେଜଣଙ୍କର ମା ଚାଲିଯାଇଥିବ, କିନ୍ତୁ ଦୁଃଖ ଜୀବନଯାପନ, ବାପା ତାର ପାଳନ କରିକି ଆସିଥିବ, ଫଟୋଟା ଦେଖୁଥିବ ବାପରେ ଏଇଟା ତୋ ମା, ତୁ ଜାଣିନଥିଲୁ ତୋ ମା ଚାଲିଯାଇଥିବ, ତୋର ସୁରକ୍ଷା ପାଇଁ ମୁଁ ଆଉ ଦ୍ୱିତୀୟ ବିବାହ କରିନି, ପୁଅକୁ ବୁଝାଉଥିବ, କାଳେ ଶ୍ରଦ୍ଧା ଭାଜନ ହେଇକି ମୋ ପାଖରେ ରହିବ, ତାହେଲେ ଆଉ ଗୋଟେ ଝିଅ ହାତ ଧରେଇଦେଲେ କାଳେ ଦେଇକି ପଳେଇବ, ଏ ଭୟ ବି ମୁଁ ବାପା ହିସାବରେ ମରିବି ଅଛି। ମାନେ ମୁଁ ମୋ ପୁଅକୁ ବିବାହ କରିବା ପୂର୍ବରୁ ମୋର ସ୍ତ୍ରୀ ମୋତେ ଠାରୁ ଦେବୁ, ଝିଅ ଦେଖୁନ, ଝିଅ ପୁଅକୁ 32-33 ବର୍ଷ ହେଲାଣି, କେବେ ବାହାର କରିବ, ମୁଁ ଭୟ କରିକି ଖୋଜୁ ନାହିଁ, କାଳେ ସେ ଘରକୁ ଚାଲିଯିବ ମୋ ପୁଅଟା, ମୁଁ ଯୋଉ ବୁଢ଼ାକୁ ସେଇ ବୁଢ଼ା ହେଇକି ରହିବି। କିନ୍ତୁ ସେଇ ଯୋଉ ଶ୍ରଦ୍ଧା ପ୍ରୀତି ଆନନ୍ଦ ଆମ ଭାରତ ବର୍ଷରେ ମହଜୁଦ ଥିଲା ବୋଲି ସେତେବେଳେ କାବ୍ୟ କବିତାରେ କବିମାନେ ଲେଖୁଥିଲେ, ଆମ ଭାରତଟା ଅନ୍ୟ କୌଣସି ଦେଶ ସହିତ ସମାନ ନୁହେଁ, ଇଏ ଗୋଟେ ଅଲଗା ଦେଶ, ଭାରତ ହେଉଛି ଅଲଗା ଦେଶ, ଏଠି ରହିକି ଅନ୍ୟ କୌଣସିର ଚିନ୍ତା କଲେ ଆମେ ବୋକାମିରେ ପଡ଼ିଯିବା। ଯେମିତି କାବ୍ୟ ଗୋଟେ ଲେଖିଛନ୍ତି, ପତି ପଛେ ପିଉ ମଦ ଘେନୁ ଅନ୍ୟ ନାରୀ, ପତ୍ନୀ ସୁଧା ନେଉଥିବ, ପତ୍ନୀ ସଦା ନେଉଥିବ ତାପଦ ଆବରି, କହୁଥିବ ପତି ପରମ ଦେବତା, କହ କେଉଁ ଭୂମଣ୍ଡଳ ଅଛି ଏଇ କଥା, ଏଇ କଥାଟା ଆଉ କୋଉ ଭୂମଣ୍ଡଳରେ ଅଛି, ମୋ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଆଣିଲାଣି ଘରକୁ, ମଦ ପେଟେ ପିଇକି ଆସୁଛି, ତଥାପି ମୁଁ ସାବିତ୍ରୀ ଅମାବାସ୍ୟାରେ ଗୋଟେ ମୁଣ୍ଡିଆଟେ ମାରୁଛି, ତୁ ମୋର ଅଛୁ ବୋଲି ମୋ ଶଙ୍କା ସିନ୍ଦୁର ଧୀର ଯାଉଛନ୍ତି। ମାନେ ଯୋଉ ଶ୍ରଦ୍ଧା, ଏ ଶ୍ରଦ୍ଧାଟା ଆଉ କୌଣସି କଣ୍ଟ୍ରିରେ ନାହିଁ, କାହିଁକି ଆଉ କୌଣସି କଣ୍ଟ୍ରିରେ ଜଣେ ସ୍ତ୍ରୀ ଲୋକ ଯଦି ଆମେରିକାରେ ଗୋଟେ ସ୍ତ୍ରୀ ମାର୍କେଟ ଯାଇଛି, ତା ପୁଅକୁ ପଚାରିବ ମା କେତେବେଳେ ଫେରିବ, ନା ମୁଁ କହିପାରିବିନି, ନା ବାବା, ନା ବାବା 5ଟା ବାଜିରେ ଅଫିସ ସିଧା ଘରକୁ ପଳେଇ ଆସିବ, ମା ଯେ ଆଉ ଥରେ ଚେଞ୍ଜ ହେଇଯାଏ, ଏକଥା କେବଳ ଆମେରିକା କଣ୍ଟ୍ରିରେ ଚାଲିଛି ଏବଂ ବୈଦେଶିକ କଣ୍ଟ୍ରିରେ ଚାଲିଛି। ସେ ଛାପ ଆଜି ମୋ ଭିତରେ ଏତେ ପଡ଼ିଯାଇଛି ଯେ ଏଇ ଯୋଜନା ଗୁଡିକ ଆମ ଶ୍ରଦ୍ଧା ବି ମାନେ କଥା କୁଠାରଘାତ କରିଦେଇଛି, ଆମ ପାଖରେ ଶ୍ରଦ୍ଧା ନାହିଁ।
এই শ্রদ্ধাটা নাহি বলি আজি উচ্ছৃঙ্খল ছাত্র সমাজ, আজি উচ্ছৃঙ্খল সমাজ হয়ে যাইছি। যাকে সন্তান সন্ততি যেতে যাহা কলে বি সে মা গুমুরি গুমুরি কান্দুছি সিনা, সে বাবা গুমুরি গুমুরি কান্দুছি সিনা, সেই পুয় ঝিও রাস্তা আনি পাও না। এত দুঃখ মানে আমার আম বিধানক আমি এভাবে ভাবে নষ্ট করে দিয়েছি। মু জানিনি মা মানে এতে মানে পাওয়ারফুল বলে, যাহা তো আমি সব আলাপ আলোচনা জাঁচু মা পাওয়ারফুল। এই ঠাকুর বি দিনে কুলে তা পিলাবেলে ভক্ত মানুষ মু জানিনি এ স্ত্রী লোক মানে মা মানে এতে পাওয়ার বলে। মো মা থেকে ডাকিলা ছোট বেলার কথা, সে ঠাকুর কিন্তু মো ছোট বেলা মো মা ডাকিলা আরে অনুকূল যা পড়িশা গোটে পুয় জন্ম হয়েছি দেখা। তো মু আগ্রহ সহকারে গলি, যাই ভিতরে যাহা দেখিলি মু আশ্চর্য হয়েগলি। ভক্ত মানে পচারুচ্ছেন ঠাকুর কোণ দেখিলে, না মু জানিনি গোটে স্ত্রী লোক গোটে পুয়া জন্ম করি। মো ধারণা লা গোটে পুয় পিলা পুয় পিলা জন্ম করব, গোটে ঝিউ পিলা ঝিউ পিলা জন্ম করব, কিন্তু মু সেদিন জানিলি গোটে স্ত্রী লোক গোটে পুয় পিলা জন্ম কেতে পাওয়ারফুল। একথা আমার বিধান থিলে বি আমি সম্পূর্ণ ভুলি যাচ্ছি, কিন্তু সেদিন মু টিভি দেখুছিলি আমার যে কমান্ডার জেনারেল এই যে ভারত পাকিস্তান যে গন্ডগোল হেলা সেদিন কমান্ডার জেনারেল ঘোষণা করছেন জম্মু কাশ্মীর মা মানুষ, সে চাইলে বাপা মানু ঘোষণা করতে মা মানুষ ঘোষণা করে কুচন দেখ মু ঘোষণা করছি তোমার সন্তান সন্ততি যদি কেউ মাওবাদী কোন উগ্রপন্থী মিশি যাই তাকে ফেরাই আন, নহলে যাহা হাতে বন্ধুক দেখিবি মু গুলি করি মারিদি। কেবল মা মানুষ কইলে তখন এতে জনা যায় মা মানে হি সব কিছু ক্রিয়েটর, পিলা যদি কথা মানু নাই সেথিপাই মা ক্রিয়েটর, ঝিও যদি তার মানে বাপা মা কু উচ্ছৃঙ্খল হয়ে কাহা ঘরকু পড়েলা সেথিপাই মা দায়ী, যদি গৃহ অঙ্গন অসুন্দর হয়ে গেল সেথিপাই মা দায়ী। সে সেটা আগর অনুকূল চন্দ্র সেই কথা কৌছন্তি, শ্রদ্ধা বি সেই মা পাখে হচ্ছে। মা যদি শ্রদ্ধার দ্বারটা উন্মুক্ত ন রকে তাহলে মু আউ তার শ্রাদ্ধ করিপারিব, মু আউ তার শ্রাদ্ধ করিপারিব। বরং এই দিবসরে মোর কিছু ফ্রেন্ড কু নেই পঞ্চতারকা হোটেল রে গোটে রহস্য ভোজির আয়োজন করলি। মোর পয়সা আছে না বিভিন্ন যোজনার মো পাখে পয়সা বর্তমান আছে। এতে মো সান ভাই আজ জন আমার গাঁর পিলা মো সান ভাই তার দীক্ষা নেই কেবে ঠারু মো পাখে পাঠ পড়ুলা ভঞ্জনগর লা বেড়ে সে দীক্ষা নেই আষ্টি সব বন্ধ করে মু পঠাউছি কে জন তাকে বতাই দেলে তো ভাই পঠালে ভাইর পুণ্য আর তু পঠাউনু সে আউ পঠাইব কোণ সে পুরা বন্ধ করে দিল। আজি মতো জন ফোন করি কুজি তো ভাইর ঋতিক কি কুজ মনে সাথে ঋতিক চালিয়েছি ঋতিক নাটা আইয়া তার মনে হচ্ছে না নামটা পচার না না হ নামটা মনে আছে হাউ সে বংশী বংশী বলে কুছি আর তা সিয়াড়ু কোন নামটা কই পাব মানে নামটা পূর্ণাঙ্গ আইয়া এই সে ইষ্টিভূতি কেদিন পঠাইব না কুছি তো বর্ষকর পঠাইব বলে পয়সা কোটি পাই না কালিয়া যোজনা টাকা পাইছি তো সে যোজনা বি মো ইষ্ট করবার বিনিযোগ হচ্ছে। তাহলে যাহা বি হো যেমিতি ভাবরে হো শ্রদ্ধাটা মো মা পাখে অছি বলে তা ভিতরে গোটে ফেরি আসিবার উদ্দামতা জাগিছি। কিন্তু আজিকালির যে সন্তান সন্ততি আউ ফেরিবার রাস্তা সম্পূর্ণ রূপে বন্ধ করে দিয়েছেন। যেতবে মানুষ বিপদ হয়ে যাচ্ছে শ্রদ্ধা পাখে প্রতিরোধ সৃষ্টি হয়েছে সেটা মু জাঁপারু না, অভিমান মো ভিতরে বসা বাঁধি রয়েছে, মু স্বামী কু সেইভাবে ভাবে প্রীতি অর্ঘ্য দেই পারু না, মু স্বামী পাখর দৃষ্টি বৈশিষ্ট্যর মর্যাদা রক্ষা কলা ভি আভাবে কর্ম করে পারু না, সেতবে বুঝবা পড়ব সন্তান সন্ততি গুড়ি ভিতরে শ্রদ্ধা কুয়াড়ে দূরে যাচ্ছে। এ শ্রদ্ধা টিকে যেত মো ভিতরে দূরে যাইছি মু মোর বাবা মা শ্রাদ্ধ দেওয়া পাই আউ এইমিতি গোটে আয়োজন করবি। শ্রদ্ধার যে উৎস যে বহুত ভাল পাঁচি সারা বিশ্বকু যে ভাল পাঁচি যে বিশ্বকু জোড়ি রক্ষা পাই যে চাহান্তি যে বিশ্বকু স্রষ্টা করেছেন তাঙ্কু বসেই সেই বিধেই আত্মার সদগতি কামনা করিবাটাকু মু আউ পছন্দ করু নাই। মো মার শ্রাদ্ধ পাঁচ ছয় জন ফোন করিদেলি ভাই আজি টিকে যিবা সে হোটেল স্বর্ণচূড়ারে গোটে দেখা চাহব না কাহিঁকি না আসন্তু সেইটি কথাবার্তা হবা সেটি বিভিন্ন প্রকার খাদ্য ফাগমান আসব বসবে কথাবার্তা হবে সমরস বোতল খোলা যাব এইটা হি মোর শ্রাদ্ধ এটা বি শ্রাদ্ধ। তেমন এই শ্রাদ্ধ আমি যাহা করুছু সেটা কিন্তু আর্য সংস্কৃতির বিধানের হি নাই, কিন্তু বর্তমান যে প্রিয় কর্ম শিষ্য ঠাকুর অনুকূল চন্দ্র আমাকে আমি ভিতরে বিভিন্নতা আছে আমি ভিতরে মতভেদ আছে তথাপি আমি মানে জুড়ি হয়েকি রয়েছি কেবল সে শ্রদ্ধার যে উৎস তাকে আমি জীবনে ধরিছু। এই তো সেদিন আশ্রমে দুইটা বিরাট বড় জ্ঞানীঙ্ক ভিতরে ঝগড়া হয়েছে জ্ঞানী, এ ঝগড়াটা
ଜ୍ଞାନୀ ଶିକ୍ଷିତ ଏମାନଙ୍କ ଭିତରେ ଝଗଡ଼ାଟା ଲୋକଲୋଚନକୁ ଆସେ ନାହିଁ, ସେ ଭିତରେ ଭିତରେ କୋହଳୁଥାଏ। ଯେମିତି ଏମିତି ଭିତରେ ଭିତରେ କୋହଳୁଥିଲା ପାଟନାଗଡ଼ ମାନେ କଲେଜରୁ, ତାଙ୍କର ସେ ପ୍ରିନ୍ସିପାଲ ଆସନଟା ପାଇଲେନି ବୋଲି ଏଟା କାହାକୁ ଚିତ୍କାର କଲାନି, ବରଂ ତାକୁ ଓହରି ଦେବ କେମିତି, ତେଣୁ ପାର୍ଶ୍ୱ ବୋମାର ଉଦ୍ଭାବନ ସେ କଲା, କିନ୍ତୁ ଏକଥା କେହି ଜାଣିନା। ସେମିତି ଆଶ୍ରମ ଅର୍ଥରେ ବିଶିଷ୍ଟ ଜ୍ଞାନୀ ଯୋଉଟାକି ଆମର କେଷ୍ଟ ପ୍ରସାଦ ଭଟ୍ଟାଚାର୍ଯ୍ୟ, ଋତିକାଚାର୍ଯ୍ୟ, ଶରତ ଚନ୍ଦ୍ର ହାଲଦାର, ଆଙ୍କ ଭିତରେ ଗୋଟେ ମତମାଳିନ୍ୟ ସୃଷ୍ଟି ହେଲା। ଦୁଇ ଜଣଙ୍କ ଭିତରେ ଅଗ୍ନି ପୁରା ପ୍ରଜ୍ୱଳିତ ହେଇକି ରହିଲା, ଦୁହେଁ ଦୁହିଁଙ୍କୁ ଆଉ ଚାହିଁଲେନି, ଠାକୁର ପାଖରେ ବସିବେ କିନ୍ତୁ ଠାକୁରଙ୍କୁ ଅନେଇବେ, କିନ୍ତୁ ଆଉ ତାଙ୍କ ପରସ୍ପର ଭିତରେ ଆଉ ଚୁହାଁଚୁହି ଭାବର ଆଦାନ ପ୍ରଦାନ ନାହିଁ। ତ ଏମିତି ଯେତେବେଳେ ବସିଛନ୍ତି ତାଙ୍କ ଭିତରେ ନିଆଁ ଜଳୁଛି, ଦୁହେଁ ଦୁହିଁଙ୍କୁ ମାନେ ପ୍ରତିଶୋଧ ନେବାର ଏମିତି ଚରମ ସୀମାରେ ପହଞ୍ଚିଛି, ଜଣେ ଜଣକୁ ଆଶ୍ରମରୁ ସମ୍ପୂର୍ଣ୍ଣ ତୋଳି ଦେବା ପାଇଁ ସିଦ୍ଧାନ୍ତ ନେଇଛନ୍ତି। ଶରତ ଚନ୍ଦ୍ର ହାଲଦାର ଚାହୁଁଛନ୍ତି କେଷ୍ଟ ପ୍ରସାଦଙ୍କୁ ଆଶ୍ରମରୁ ତୋଳିଦେବି, କେଷ୍ଟ ପ୍ରସାଦ ଭଟ୍ଟାଚାର୍ଯ୍ୟ ଚାହୁଁଛନ୍ତି ମୁଁ ଶରତ ଚନ୍ଦ୍ର ହାଲଦାରକୁ ଆଶ୍ରମରୁ ତୋଳିଦେବି, କିନ୍ତୁ ଏ କଥା ଯିଏ ବିଶ୍ୱ ସୃଷ୍ଟି କରିଛନ୍ତି ତାଙ୍କୁ ବା ଅଛପା ରହିବ କେମିତି, କେମିତି ଅଛପା ରହିବ, ସେ ତ ସବୁ ମୁହୂର୍ତ୍ତରେ ସବୁ ଜିନିଷ ତାଙ୍କ ପାଖରେ ଅଛି। ତେଣୁ ଶ୍ରୀ ଠାକୁର ଦିନ ବସିଛନ୍ତି, ଆଳାପ ଆଲୋଚନା ଚାଲିଛି, ଏମିତି ଦୁଇ ଜଣ ବସିଛନ୍ତି, ଟିକେ ଛାଡ଼ ହେଇକି ବସିଛନ୍ତି। ଠାକୁର ଗୋଟା ତ ଗୋଟେ ବୀରବଲ୍ଲଭଙ୍କର ଗପ କହୁଛନ୍ତି, ପଚାରୁଛନ୍ତି କେତେ ଜଣ, ଥରେ ବୀରବଲ୍ଲଭକୁ ଯାଇକି କମ୍ପ୍ଲେନ୍ କଲେ ଦୁଇ ଜଣ ବ୍ୟକ୍ତି ଯେ ସମ୍ରାଟ ଆକବରଙ୍କୁ କମ୍ପ୍ଲେନ୍ କଲେ, ସମ୍ରାଟ ଏ ବୀରବଲ୍ଲଭ ଯେତିକି ସବୁ ନଉଛି ପ୍ରାପ୍ୟ ସେଟା କଣ କଣଟା ସେ କରୁଛି ଯେ ଆସିକି ଏଠି, ସେ ତ କିଛି କରୁନି ଖାଲି ବସୁଛି, ବସି ବସି ଏତେ ପଇସା କାହିଁକି ଦଉଛନ୍ତି, ବରଂ ଗୋଟେ ଲୋକକୁ ଏତେ ଟଙ୍କା ଦଉଛନ୍ତି ତାଠୁ ଆଉ କମେଇକି ଦିଅନ୍ତୁ, ଆମେ ଦିଟା ଲୋକ ଦିଟା ମ୍ୟାନ୍ ପାୱାର ଆପଣ ପାଇବେ, ଦୁଇଟା ମ୍ୟାନ୍ ପାୱାର ଆପଣ ପାଇବେ, ଜଣେ ଗୋଟେ ମ୍ୟାନ୍ ପାୱାର ପାଉଥିଲେ ଦି ଜଣ ମ୍ୟାନ୍ ପାୱାର ପାଇବେ, ଗୋଟେ ବାଡ଼ ଖେଳିବା ଜଣେ ଲୋକ ହାତ ବଢେଇକି ଆରପଟୁ ଗୁଣ୍ଠି ଆଣିକି ବାନ୍ଧାଳ କଷ୍ଟ, ଆଉ ଜଣେ ଆରପଟୁ ଫଟାକି ବଢେଇଦେବ ଫଟେଇ ଜାଣିଥିଲେ କଲା ଅତି ସ୍ପିଡ କାମ ହେଇଯିବ। ବୀରବଳ କହିଲେ ଆଗରୁ କହିଲେ ହଁ ତାହା ଠିକ ଯେ, ହେଲେ ବୀରବଳ ଯୋଉ ଯୋଉ କାର୍ଯ୍ୟ ଯେତେବେଳେ ଯାହା କରୁଥିଲେ ତୁମେ କଣ ସେଇ କାର୍ଯ୍ୟ କରିପାରିବ ନା, ହଁ ଆମେ କରିଦେବୁ କି ଚିନ୍ତା ନାହିଁ। ତ ବୀରବଳ ଗୋଟା କିଏ ଆକବର କହୁଛନ୍ତି ତୁମେ ତୁମକୁ ଏଠି ଛଟେଇ କରିଦିଆଗଲା, ବୀରବଳ ତାର ତୋଡ଼ିଦେଲେ ବୀରବଳ, ବୀରବଳ ତାର ଯାଇ ଘରେ ରହିଲେ। ଇଏ ଦୁଇ ଜଣ ବସିଛନ୍ତି ତାଙ୍କ ବୁଦ୍ଧିଟାକୁ ପରୀକ୍ଷା କରିବା ପାଇଁ ଯେ ଆକବର ତାଙ୍କୁ ପ୍ରଶ୍ନ କରୁଛନ୍ତି, ଏ କାହାଣୀଟି ସେଦିନ ଠାକୁର ନିଜେ କହୁଛନ୍ତି, ଆଉ ସେଠି ବସିଛନ୍ତି ଦୁଇ ଜଣ ବିଚ୍ଛିନ୍ନ ହେଇଯାଇଥିବା ବ୍ୟକ୍ତି ପ୍ରଶ୍ନ କରୁଛନ୍ତି। ଆଚ୍ଛା ତମେ ମତେ କୁହ, ଦୁଇ ଜଣ ଯୋଉ ଅଛନ୍ତି ଆସିକି ତମେ ମତେ କୁହ, ଭଗବାନ କଣ ପାରନ୍ତି ନାହିଁ, ଆଉ ଭଗବାନ ଯେ କଣ, ଭଗବାନଙ୍କର ଇଚ୍ଛା କଣ, ଆଉ ଗୋଟେ କଣ, ଭଗବାନ କଣ ଦେଖନ୍ତି ନାହିଁ ଦେଖିପାରନ୍ତି ନାହିଁ। ଇଏ ଦୁଇ ଜଣ କହିଲେ ଆଜ୍ଞା ଭଗବାନ ସବୁ ପାରନ୍ତି, ଆଉ ଜଣେ ଭଗବାନଙ୍କର ଇଚ୍ଛା ଯାହା ତାହା କରିଦେବେ, ଭଗବାନ ସବୁ ଦେଖନ୍ତି, ସେଗୁଡ଼ ଏ କଥାଟା ପ୍ରଶ୍ନ ଉତ୍ତର ତାଙ୍କୁ ଲାଗିଲାନି। ତେଣୁ ସେ ଆକବର ଇଏ ଦୁଇ ଜଣ କହିଲେ ଦେଖ କାଲି ସୁଦ୍ଧା ସମୟ ଦେଲି, ଯଦି ତୁମେ ଏହାର ଉତ୍ତର ନ ଦେଇପାରିବ ତାହେଲେ ତୁମେ ବେତ୍ରାଘାତ ଖାଇବ, ମୋର କିନ୍ତୁ ମନ ବୁଝୁନାହିଁ। ତେଣୁ ଏମାନେ ପ୍ରାଣ ଭୟରେ ମାଡ଼ ଖାଇବା ପୂର୍ବରୁ ସେ ସିଧା ଯାଇକି ପହଞ୍ଚିଲେ ବୀରବଲ ପାଖରେ, ଆଜ୍ଞା ଏ ଯୋଉ ଜଟିଳ ପ୍ରଶ୍ନ ଆପଣ ଉତ୍ତର ଦିଅନ୍ତୁ। ବୀରବଲ ଦାଢ଼ି ରଖି ମୁସଲମାନ ବେଶରେ ଆସିକି ପହଞ୍ଚିଲେ, ଯେ ଆସିକି ସେ ଦୁଇ ଜଣ କହୁଛନ୍ତି ଆଜ୍ଞା ଜଣେ ବାନ୍ଧା ଆସୁଛନ୍ତି ଜ୍ଞାନୀ ଆମର, ସିଏ ଆପଣଙ୍କୁ ବତେଇଦେବେ, ସିଏ ପାଖରେ ରହିଲେ ଠିଆ ହେଲେ ଏବଂ ପ୍ରଶ୍ନ ଉତ୍ତର ଦେଉଛନ୍ତି। ଆଜ୍ଞା ଭଗବାନ ଦୁଇଟା ଗୋଟେ ଜିନିଷ ପାରନ୍ତି ନାହିଁ, କଣ ନା ଜଣକୁ ତୋଳି ଦେଇପାରନ୍ତି ନାହିଁ, ତୋଳିଦେବେ ବିଶାଳ ସାମ୍ରାଜ୍ୟ ତାଙ୍କର ଏଇ ରେମୁଣାରୁ ନେଇକି ନୀଳଗିରି ରଖିବେ, ନୀଳଗିରିରୁ ନେଇକି ନହେଲେ ବାଲେଶ୍ୱର ରଖିବେ, ତାଙ୍କର ସାମ୍ରାଜ୍ୟଟା ସମ୍ପୂର୍ଣ୍ଣ ବିସ୍ତୀର୍ଣ୍ଣ, ସବୁ ସାମ୍ରାଜ୍ୟର ସେ ଅଧିକାରୀ, ତେଣୁ ଏଠୁ କାଢ଼ିଲେ ବି ସେଠି ରଖିବେ, ଆଉ ତୋଳିବେ କଣ, ସେ କାହାକୁ ତୋଳିପାରନ୍ତି ନାହିଁ, କଣ ଦେଖିପାରନ୍ତିନି ନା, ଦୁଇଟା ଜିନିଷ ଏକାବେଳେ ଦେଖିପାରନ୍ତିନି, ଯାହା ରୋହିଣୀଦା ଆଉ ରୋହିଣୀଦାଙ୍କ କ୍ୱାଲିଟି ଯାହା ରଣା ଭାଇର କ୍ୱାଲିଟି ସେୟା ନୁହେଁ କି ରୋହିଣୀଦା ସିଏ ନୁହେଁ, ତ ଦୁଇଟା ଜିନିଷ ସିଏ ଏକାବେଳେ ଦେଖିପାରନ୍ତି ନାହିଁ। ମୁଁ ଯୋଉଥିପାଇଁ ଗର୍ବ କରେ ରୋହିଣୀଦା ସେଥିପାଇଁ ଗର୍ବ କରନ୍ତି ନାହିଁ, ଯତୀନ୍ଦା ସେଥିପାଇଁ ଗର୍ବ କରନ୍ତି ନାହିଁ, ତେଣୁ ସବୁ ବିଭିନ୍ନ ଜିନିଷଟା ଏକ ଜଣଙ୍କ ପାଖରେ ଗୋଟେ କ୍ୱାଲିଟି ଭଗବାନ ଦେଖିପାରନ୍ତି ନାହିଁ, ଆଉ ଭଗବାନଙ୍କର ଇଚ୍ଛା କଣ, ସେଉଠୁ ବୀରବଲ୍ଲଭ କହୁଛନ୍ତି ଆଜ୍ଞା ଦେଖନ୍ତୁ ଯାହା ଆପଣଙ୍କ ଇଚ୍ଛା ତାହା ଭଗବାନଙ୍କର ଇଚ୍ଛା,
ଯାହା ଆପଣଙ୍କର ଇଚ୍ଛା ସେଇଟା ହିଁ ଭଗବାନଙ୍କ ଇଚ୍ଛା। ତ ବାକବର ବୋଲେ କେମିତି ନା ଦେଖନ୍ତୁ ଆପଣ ବୀରବଲକୁ ତୋଳିଦେଲେ ବୋଲେ ହଁ ନା ଆଜି ସେଇ ବୀରବଲ ପୁଣି ବାନ୍ଦା ବେଶରେ ଆସିକି ଉତ୍ତର ଦଉଛି। ଯାହା ଆପଣଙ୍କ ଇଚ୍ଛା ତାହା ଭଗବାନଙ୍କ ଇଚ୍ଛା। ତେଣୁ ମୋର ଯଦି ଇଚ୍ଛା ହୁଏ ମୋ ମାଙ୍କୁ ଶ୍ରଦ୍ଧା ଦେବି ଶ୍ରାଦ୍ଧ ଦେବି ତାହେଲେ ତାହା ଭଗବାନଙ୍କ ଇଚ୍ଛା। କିନ୍ତୁ ଏଇ ଇଚ୍ଛାଟା ତାଙ୍କ ପାଖରେ ସମାଧିତ ନହେଲେ କିନ୍ତୁ ଏଇ ଇଚ୍ଛାଟା ଫଳଗତି ବା ପରିପୂର୍ଣ୍ଣ ହୁଏ ନାହିଁ। ତେଣୁ ପିତାମାତା ଶ୍ରେଷ୍ଠ ଜଣେ ସେଧା ଭକ୍ତି ଯେତେ ଇଚ୍ଛାଉ ନା ଇଷ୍ଟାନୁଗ ନହେଲେ କିନ୍ତୁ ଆସିବ ନାହିଁ ସମ୍ବର୍ଦ୍ଧନା। ଇଷ୍ଟାନୁଗ ନହେଲେ କିନ୍ତୁ ସମ୍ବର୍ଦ୍ଧନା ଆସିବ ନାହିଁ। ପ୍ରିୟ ପରମ ଶିଷ୍ୟ ଠାକୁର ଅନୁକୂଳ ଚନ୍ଦ୍ର ଏଇ ଶ୍ରଦ୍ଧା ପାଇଁ ପ୍ରତ୍ୟେକ ମାନେ ପ୍ରତ୍ୟେକ ପରିବାର ସତ୍ସଙ୍ଗଟା ପରିବାର ଭିତରକୁ ଟାଣି ଆଣିଲେ କେବଳ ଶ୍ରଦ୍ଧା ପାଇଁ ଆଜି ଶ୍ରଦ୍ଧା ଟିକେ କଣ ନଷ୍ଟ ହେଇଯାଇଛି ବୋଲି ମୁଁ ତାଙ୍କୁ ତାଙ୍କ ପାଖରୁ ମନେ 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 ଦୂରେଇ ଯାଉଛି ମନେ ମନେ ଦୂରେଇ ଯାଉଛି। ମୁଁ ଜାଣିପାରୁନି କି ଦୂରେଇ ଯାଉଛି ମୋ ଭିତରେ ଏମିତି ଜଡ଼ତା ମୋତେ ବାନ୍ଧି ଧରୁଛି ଆଉ ଆଗ ଭଳି ଉନ୍ମାଦନା ସୃଷ୍ଟି ହଉନାହିଁ। ଆଗ ଭଳି ମୋତେ ଉନ୍ମାଦନା ସୃଷ୍ଟି ହଉନି ମୁଁ ପ୍ରିୟ ପରମଙ୍କ ପାଖକୁ ଯିବି ବୋଲି ଏଥର ପ୍ରଥମେ ପ୍ରଥମେ ମୁଁ ଦୀକ୍ଷା ନେଲି ଯାହାଫଳରେ ମୁଁ ତାକୁ ଉପଲବ୍ଧି କରିପାରୁନାହିଁ ମୋ ଭିତରେ ଜଡ଼ତା ବାନ୍ଧି ରହିଛି। ଯେତେବେଳେ ମୁଁ ପୁରାଣରେ ପଢୁଥିଲି ଯେତେବେଳେ କୃଷ୍ଣଚନ୍ଦ୍ର ଯାଇକି ପହଞ୍ଚିଲେ ମଥୁରାରେ ବିଭିନ୍ନ ପ୍ରକାର ବାଲ୍ୟ ବନ୍ଧୁମାନେ ସବୁ ଆସିକି ପହଞ୍ଚିବା ଭିତରେ ନିମନ୍ତ୍ରଣ କରିବା ଭିତରେ ବିଦୁର ମଧ୍ୟ ଆସିକି ପହଞ୍ଚିଗଲେ। ବିଦୁର ଆସିକି କହୁଛନ୍ତି ବିଦୁରକୁ ଦେଖୁଛ କୃଷ୍ଣଚନ୍ଦ୍ର କହିଲେ ମୁଁ ତୁମ ଘରକୁ ଯିବି ବିଦୁର କହିଲେ ତୁମେ ମୋ ଘରକୁ ଯାଇପାରିବ ନେଇ ଯାହା ଦେଖା କଥାବାର୍ତ୍ତା ହେଲା ମୋ ଘରକୁ ଯାଇ କିଶୋରଚନ୍ଦ୍ର ଜବରଦସ୍ତ କରୁଥିଲେ ମୁଁ ତ ଘରକୁ ଯିବି ନା ମୁଁ ପୁରା ମନା କଲି ମୋ ଖବରଦାର ମୋ ଘରକୁ ଯିବିନି। ବିଦୁର ଭକ୍ତ ତାକୁ ସେ ମନା କରୁଛନ୍ତି ତୁ ଆନା ମୋ ଘରକୁ ତମେ ଆସିବୁ ଯାହା ଏଇଠି ଦେଖା ହେଲା ଏଇଠି ଭଲ ଯେମିତି ଆମେ ଏଇଠି ସତ୍ସଙ୍ଗ ଆସିଲେ ଧଳାଶ୍ମିଲେ ବସିଲେ ମନା କରିଦେଇଗଲେ ପ୍ରଭୁ ମୁଁ ବସିଲି ଏଇ ଆନନ୍ଦ ମୋ ଘରକୁ ଆପଣ ଯିବେନି ମୋ ଘରକୁ ଗଲେ ମୋତେ ମାଛ ମାଛ ଛାଡ଼ିବାକୁ ପଡିବ ତମେ ଏଇଠି ଥୋ ମୋର ଘରକୁ ଗଲି ମୋର ଯାହା କଲି ମୋ ଇଚ୍ଛା ଆମକୁ ମନା କରୁଛି ନା ଇଣ୍ଟେନ୍ସନାଲି ପ୍ରଭୁଙ୍କୁ ମନା କରୁଛି। ସେଇଭଳି ସେଦିନ ବିଦୁର ମନା କରୁଛି ଆପଣ ଆସନ୍ତୁ କିଶୋରଚନ୍ଦ୍ର କହିଲେ ସତରେ ବିଦୁର କଣ ଏଇଟା ତୋର ଅନ୍ତର କଥା ନା ହଁ ପରା କହିଲି ଅନ୍ତର କଥା ତାପରେ ହାତ ଯୋଡ଼ିକି କହୁଛନ୍ତି କିଶୋରଚନ୍ଦ୍ର ମୁଁ ପରା ତୋ ଘରକୁ ଯିବାକୁ ଯିବା ପାଇଁ ବ୍ୟାକୁଳ ତୁ ମୋତେ କାହିଁକି ଡାକୁଣ। ବିଦୁର କହୁଛି ପ୍ରଭୁ ଯୋଉ ସମୟରେ ଯୋଉ ଅବସ୍ଥାରେ ଯୋଉ ବୟସରେ ଯୋଉ ରଙ୍ଗ ଲଗେଇଥିଲ ସେଇ ରୂପ ନେଇ ଯଦି ଆସିବ ମୋ ଦ୍ୱାର ଖୋଲା ଅଛି ମାନେ କେତେ ସୁନ୍ଦର ଭାବରେ ସେ କହୁଛନ୍ତି ଯୋଉ ବୟସରେ ଯୋଉ ସମୟରେ ଯୋଉ ଅବସ୍ଥାରେ ମୋ ଦେହରେ ଯୋଉ ରଙ୍ଗ ଲଗେଇଥିଲ ସେଇ ରଙ୍ଗଟାକୁ ସେଇ ଅବସ୍ଥା ନେଇକି ମୋ ଘରୁ ସେ ଠିକରେ ଚିନ୍ତା କରେ ଆରେ ମୁଁ ଏଇ ବୟସରେ ତାକୁ ତା ଦେହରେ ଖେଳିକି ତା ଭିତରେ ଉନ୍ମାଦନ ସୃଷ୍ଟି କରିଥିଲି ତେଣୁ ମୁଁ ସେଇ ବୟସ ନ ଧରିଲେ ମୋ ଘରକୁ ମୁଁ ଯିବା ମନା କରିଦେଇଛି। ତେଣୁ ସେ ତାର ବାଲ୍ୟବନ୍ଧୁ ହିସାବରେ ଯାଇ ପହଞ୍ଚିଲେ ଶାଗ ପଖାଳ ଖାଇ ଆନନ୍ଦରେ କୋଳାକୋଳି ହେଇକି ଆସିଲେ। ତେଣୁ ମୁଁ ବର୍ତ୍ତମାନ ଚିନ୍ତା କରି ମୁଁ କୋଉ ବୟସରେ କୋଉ ଜୀବନରେ ମୋ ପ୍ରିୟ ପରମ କେତେବେଳେ ମୋତେ ରଙ୍ଗ ଲଗେଇଥିଲେ ସେଇ ଶ୍ରୁତି ମାନସ ପଟରେ ରଖିଲେ ସଦା ଜାଗ୍ରତ ତାଙ୍କ ପାଖରେ ଶ୍ରଦ୍ଧା ଉକୁଟି ଉଠିବ ସେଇ ଆନନ୍ଦ ସେଇ ଉନ୍ମାଦନା। ତେଣୁ ମୋ ଜୀବନରେ ତାଙ୍କୁ ପ୍ରତିଷ୍ଠା କରିବାର ଉନ୍ମାଦନା ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ତେଣୁ ମୋର ମା ବିଦେହ ଆତ୍ମା ଏପର୍ଯ୍ୟନ୍ତ ଉର୍ଦ୍ଧ୍ୱଗାମୀ ହେଇପାରୁନାହିଁ। ଯେତେବେଳେ ମୋ ସତ୍ସଙ୍ଗ ସାଧୁ ସଙ୍ଗରେ ମିଶିବି ଖାଲି ମିଶିଗଲେ ନୁହେଁ ତାର କର୍ମର ଆବାହନ ତା ଆହ୍ୱାନରେ ମୋତେ ପାଦ ଦେବାକୁ ପଡେ। ଯଦି ମୁଁ କାହା ଆହ୍ୱାନରେ ପାଦ ନ ଦିଏ ବିଧି ଆତ୍ମର ସଦ୍ଗତି କାମନା ମୁଁ କେମିତି କରିବି। ତେଣୁ ମୋତେ ତାଙ୍କ କର୍ମରେ ଦୌଡ଼ିଯିବାଟା ହିଁ ସାଧନା। ସେଦିନ ବାବା ଦାଦା କହିଲେ ସାଧନା କେତେ ପ୍ରକାର ଥାଉ କିନ୍ତୁ ତାଙ୍କର ମହତ ଇଚ୍ଛାକୁ ପରିପୂରଣ କରିବା ହିଁ ଏଇ ଜୀବନର ସାଧନା। ତାଙ୍କର ଯାହା ମହତ ଇଚ୍ଛା ତାକୁ ପରିପୂରଣ କରିବାଟା ହଉଛି ଏଇ ଜୀବନର ସାଧନା। ଆଉ ସେଇ ମହତ ଇଚ୍ଛାର ପରିପୂରଣ କରିବା ପାଇଁ ହେଲେ ମୋତେ ତାଙ୍କୁ ବହୁତ ଭଲ ପାଇବାକୁ ପଡେ ବହୁତ। ତାଙ୍କୁ ମୋ ଦୁଃଖ କିଛି ଜଣାଯାଏନି ଆମେ ତ ଦୁଃଖ ଜଣେଇଦେବୁ କିନ୍ତୁ ଦୁଃଖ ଜଣାଯାଏନି। ଗୋସେଇଦା ଯେ ଗୋସେଇ ମାନେ ଗୋସେଇଦାଙ୍କ ଅଣ୍ଟାର ବଥା ସେ ଘରେ ପଡ଼ିଛନ୍ତି ଠାକୁର ଆସିକି ପଚାରୁଛନ୍ତି ଗୋସେଇ ତମେ କଣ ଘରେ ଶୋଇଛ ଆସୁନା କାହିଁକି ଆଉ କଣ ହେଇଛି ନାଇଁ ମୁଁ କହିବି ମୋର ଯାହା ହବା କଥା ହେଇଛି ମୁଁ ତମକୁ କହିବି। ଗୋସେଇଦା କହିଲେ ମୁଁ ତମକୁ କହିବି ଅଣ୍ଟାରେ ଭୀଷଣ ବଥା ଠିଆ ହେଇପାରୁନି ଯଦି କମର ଧରିଲେ କେହି ଠିଆ ହେଇପାରେ କିନ୍ତୁ କମର ଧରିଛି ଠାକୁର କହୁଛନ୍ତି ତୋର କଣ ହେଇଛି ଉଠିପାରୁନୁ ନା ମୁଁ କହିବିନି ମୋ ଯାହା ହେଇଛି ହେଇଛି ମୁଁ କହିକି କହିବି ନା ବସୁନୁ ନା ମୋର ବସିବି ମୋ ଇଚ୍ଛା ପରେ ଆପଣ ପାଇଁ ହସ୍ତ କହିବି। ତାପରେ ତାଙ୍କ ଘରେ କିଏ ଜଣେ କହିଦେଲା ତାଙ୍କର ଅଣ୍ଟା କମର ଧରିଛି ତ ଉଠିପାରୁନା ବୋଲେ ଏଇ କଥା ତୁ ମୋତେ କହିବୁନି ଜଷ୍ଟ ବୁଲି ପଡିକି ଯାଉଛନ୍ତି
ସେ ତାଙ୍କର ଅଣ୍ଟା କମର ପୁରା ଭଲ ହେଇଯାଇଛି, ଉଠିକି ଦେଖିଲା ବେଳକୁ ଠାକୁର ଚାଲି ପାରୁନି, ଦୁଇ ଜଣ ପୁରା ହାତ ଦେଇକି ଚାଲୁଛି। ତେଣୁ ଦୁଃଖ ବି ଜଣାଯାଏ ନାହିଁ, ଦୁଃଖ ଜଣେଇଲେ ସେ ଯେ ଅପହରଣ କରି ନିଅନ୍ତି, ତେଣୁ ଦୁଃଖ ମୋର ତ ଜନ୍ମରୁ ଦୁଃଖ ମାନେ ଭର୍ତ୍ତି ହେଇଯାଇଛି, ମୁଁ କୋଉଟା ଜଣେଇବି, ବରଂ ନିଜେ ଯାଇକି ତାଙ୍କ ପାଖରେ ସର୍ବାଙ୍ଗ ପକେଇଦେଲେ ବାସ ମୋ ଜୀବନଟା ଆନନ୍ଦ ହେଇଯିବ। ତେଣୁ ମୁଁ ସର୍ବାଙ୍ଗ କେତେବେଳେ ପକେଇବି, ନା ଯେତେବେଳେ ମୁଁ ତାଙ୍କର କର୍ମରେ ଆହ୍ୱାନରେ ଯୋଗଦାନ କରିବି, ଆଉ ତାଙ୍କ କର୍ମ ଆହ୍ୱାନରେ ମୁଁ ଯୋଗ ଦେବା ମାନେ ମୋ ନିୟମିତ ଯେଉଁ ମାନେ ଯଜନ ଯାଜନ ଇଷ୍ଟଭୃତିର ମାତ୍ରା ବା ଯଜନ ଯାଜନ ଇଷ୍ଟଭୃତିର ସୂତ୍ର ଯେମିତି ଭୁଲି ନଯାଏ, ତାହା ନହେଲେ ମୁଁ ଅସୁବିଧାରେ ପଡ଼ିଯିବି, ଏତେ ଯୋଉ ଅସୁବିଧାରେ ପଡ଼ିଯିବି। ଏଥିପାଇଁ ମା ମାନେ ହିଁ ଦାୟୀ ରହିବେ, ମା ମାନେ ଦାୟୀ ରହିବେ। ଏ ଯେ ପୁରୁଣା କଥାଟି କହି ବହୁ ସମୟରେ କହିଛି, ଏଇ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଏକନିଷ୍ଠ ଭକ୍ତ ପଞ୍ଚାନନ ସରକାର, ସେ ଜଣେ କଲେଜ ପଢୁଥିବା ପିଲାକୁ ଦୀକ୍ଷା ଦେଇଥିଲେ, ବହୁ ଆଲୋଚନା କରିଛି ଶିଶିର କୁମାର ଦିଣ୍ଡା ମହୋଦୟ, ଶିଶିର କୁମାର ଦିଣ୍ଡା ଦୀକ୍ଷା ନେଇଛନ୍ତି, ସେତେବେଳେ ସେ ପ୍ରଶ୍ନ କରୁଛନ୍ତି ସାର୍ ମୁଁ କଣ କରିବି, ନା ତୁ ଖାଲି ନାମ କର ଯଜନ ଯାଜନ ଇଷ୍ଟଭୃତି କର, ସେ ଏମିତି କରେ। ଏବେ ଗ୍ରାଜୁଏସନ ପାସ୍ କରିସାରିଲା ପରେ ସେ କୋଉଠି ଚିଠି ଲେଖିଲା ପଞ୍ଚାନନ୍ଦ ବାପାକୁ, ଦାଦା ମୁଁ ଗ୍ରାଜୁଏସନ ପାସ୍ କରିଗଲି, ଆଉ ମୋ ଉପରେ ତ ବାପା ମାଙ୍କର ଭରସା ଅଛି, ମୁଁ ତ ତାଙ୍କର କିଛି ପରିପୂରଣ କରିପାରୁନାହିଁ, ମୁଁ ତାଙ୍କର ଗଳଗର ହେବି କାହିଁ, ମୁଁ କରିବି କଣ, ନା ମୋ ପାଖକୁ ପଳେଇଆ, ଏଠି ଗୋଟେ ସ୍କୁଲ ଅଛି, ସେ ମାଷ୍ଟର ଚାକିରି କରିଦେବି। ଯାହା ହଉ ତପମନ ବିଦ୍ୟାଳୟରେ ତାଙ୍କୁ ଆଣିକି ପଞ୍ଚାନନ୍ଦ ତପମନ ବିଦ୍ୟାଳୟରେ ଥାନ୍ତି, ତାଙ୍କୁ ରଖିଦେଲେ, ସେ ପିଲାଙ୍କୁ ପାଠ ପଢ଼ାନ୍ତି। ଠାକୁରଙ୍କ ପାଖକୁ କେବେ ଯାଇନାହାନ୍ତି, ତାଙ୍କର ସବୁ ହେଲେ ପଞ୍ଚାନନ୍ଦ। ଏଠି ଯେ ତପମନ ବିଦ୍ୟାଳୟରୁ ଯେ ଖଣ୍ଡେ ଦୂର ଗଲେ ଠାକୁର ବାଙ୍ଗଲା ଅଛି, ଠାକୁର ଜଣେ ବସୁଛନ୍ତି, ଏ କଥା ତାଙ୍କ ମାନସ ପଟରେ ନାହିଁ। ତ ଏଇ ଅବସ୍ଥାରେ ସେଦିନ ପଞ୍ଚାନନ୍ଦ ସରକାର ତାକୁ କିଛି ଯାଇସାରିଲା ପରେ ଦିନେ ପଞ୍ଚାନନ୍ଦ କହୁଛନ୍ତି, ସାର୍ ମୋତେ ସେ ଏଠି ରଖେଇଦେଲେ, ମୁଁ ତ ପିଲାଙ୍କୁ ପାଠ ପଢ଼େଇବି, ହେଲେ ଏ ଦାଢ଼ି କାଟିବା ପାଇଁ ଖର୍ଚ୍ଚ କିଏ ଦେବ, ଲୁଗା ସଫା କରିବା ପାଇଁ ଖର୍ଚ୍ଚ କିଏ ଦେବ, ଏ ତ କିଛି ମିଳୁନି, ଦିଉଳି ଖାଲି ଖାଉଛି, ଖାଇବା ବେଳେ ହେଲେ କୋଉ ଖାଇ ଆସିବୁ ଖାଇ ଆସିବୁ, କିନ୍ତୁ ଖର୍ଚ୍ଚ ପାଣି କିଏ ଦେବ। ତ ପଞ୍ଚାନନ୍ଦ କହୁଛନ୍ତି, ଶୁଣ ଏଇ ପିଲାମାନେ କେତେ ଜଣଙ୍କୁ ଯୋଗାଡ଼ କରିଦେବୁ, ତୁ ଟିଉସନ କର, ତୁ ଟିଉସନ କର, ସେମାନେ ଯୋଉ ପଇସା ଦେବେ ସେଥିରେ ତୋ ତେଲ ସାବୁନ କିଣିବା ଠିକ। ତ ଟିଉସନ ସେମିତି 10-20 ଜଣ ପିଲାଙ୍କୁ ପଞ୍ଚାନନ୍ଦ ଯୋଗାଡ଼ କଲେ, ତା ଭିତରେ ମନ୍ତୁନ୍ଦାଙ୍କ ବଡ ଭାଇ ଇତ୍ୟାଦି ସବୁ ଏଜର ଲୋକମାନେ ସବୁ ଥିଲେ, ପିଲାମାନେ ସବୁ ଥିଲେ। ତ ଟିଉସନ ଭଲ ପଢା ହେଲା, ଆହୁରି ପିଲା ସଂଖ୍ୟା ବଢ଼ିଲା, ଏଇ କଥାଟା ଯାଇକି ଠାକୁରଙ୍କ କାନରେ ବାଜିଲା। ଠାକୁର ଦିନ ବ୍ୟସ୍ତ ହେଇ କହୁଛନ୍ତି, ପଞ୍ଚାନନ୍ଦ ପଞ୍ଚାନନ୍ଦ ଏରେ ଟିକେ ସେ କୋଉ ମାଷ୍ଟର ଆଣିକି ରଖିଛୁ ମୋତେ ଦେଖା, ନା ସିଏ ଆସିବ ନା ଆପଣଙ୍କ ପାଖକୁ, କିନ୍ତୁ ସେଇଠି ସିଆର ସିଆର ରହୁଛି, ଏଇଟା ମୁଠି ଆମେ ଆସୁଛନ୍ତି, ନା ଥରେ ଦେଖା। ତ ସେଦିନ ଶିଶିର କୁମାର ଦିଣ୍ଡା ମହୋଦୟକୁ ପଞ୍ଚାନନ୍ଦ କହୁଛନ୍ତି, ହଇ ଯାହା ଦୟାର ରହିଛୁ, ଯାହା ଦୟାର ତୋର ମୋର ତୋର ମୋର ସାକ୍ଷାତ ହେଇଛି, ସେ ଲୋକ କେତେ ଦେଖା କର, ନା ମୋର ସାର ଆପଣ ସବୁ କିଛି, ମୁଁ ପୁଣି ଆଉ କୋଉଠି ଯିବି କାହିଁ, ଚାଲ ଯିବା ଠାକୁର ପାଖକୁ ଚାଲ। ତ ସେତେବେଳେ ସିଏ ଯୋଉ ଗ୍ରାଜୁଏଟର ଅହଂ, ପିଲାଙ୍କୁ ପାଠ ପଢିବା ଶିକ୍ଷକର ଅହଂ, ତା ଅନ୍ତର ଭିତରେ ଏତେ ମଜବୁତ ହେଇକି ଅଛି, ସିଏ ଆଉ ଆସିବା ପାଇଁ ନାରାଜ, ତା ସାର ଯେତେବେଳେ ଚାଲିଲେ ସାର ପଛେ ପଛେ ଗଲେ, ଯାଇ ଠାକୁର ବସିଛନ୍ତି, ପଞ୍ଚାନନ୍ଦ ପ୍ରଣାମ କରୁଛନ୍ତି, ଠାକୁର ଉଠି ପଡ଼ିକି ଶିଶିର କୁମାର ଦିଣ୍ଡାଙ୍କୁ ହାତ ଯୋଡ଼ି କହୁଛି, ନମସ୍କାର ମାଷ୍ଟର ମଶାଏ, ଠାକୁର ଯେମିତି ଏ କଥା କହିଦେଇଛନ୍ତି, ଆଉ ତାଙ୍କ ଭିତରେ ଥିବା ଏତେ ବଡ଼ ଦମ୍ଭଟା ମିଳେଇଗଲା, ଯାହା ପାଖରେ କୋଟି କୋଟି ଲୋକ ମଥାନତ କରୁଛନ୍ତି, ଯାହା ପାଖରେ ମୋ ସାର ମଥାନତ କରୁଛନ୍ତି, ସେ ଜାଗାରେ ମୋତେ ସିଏ ଉଠି ପଡ଼ିକି ମାଷ୍ଟର ଶିକ୍ଷକଟା ଯେ ଏଭଳି ଗୋଟେ ଚରିତ୍ର, ଶିକ୍ଷକ ଏଭଳି ଗୋଟେ ଲୋକ ଚରିତ୍ର, ଯାହା ପାଖରେ ଯେ ସାରା ମାନେ ବିଶ୍ୱର ମାଲିକ ନତମସ୍ତକ, ଏବେ ସେଟା ସାର ମାନଙ୍କୁ ପିଟାପିଟି କରୁଛନ୍ତି ମାନେ ରାଜରାସ୍ତାରେ, ସେ ନୁହେଁ, ସାରଙ୍କୁ କେତେ ସୁନ୍ଦର ଭାବରେ ପ୍ରଣାମ କରି କହୁଛନ୍ତି, ନମସ୍କାର ମାଷ୍ଟର ମଶାଏ, ଆର୍ଯ୍ୟ ସଂସ୍କୃତିର ବାର୍ତ୍ତା ଇଏ, ହାତ ଜଳିକି ନମସ୍କାର ମାଷ୍ଟର ମଶାଏ, ତାପରେ ପଛେ ବସିବି, ଠିଆ ହେଇଛନ୍ତି ଠାକୁର ଶିଶିର କୁମାର ଦିଣ୍ଡାକୁ, ମୁଁ ବସିବି, ଆଖି ଛଳ ଛଳ ହେଇଯାଇଛି ଶିଶିର କୁମାର ଦିଣ୍ଡାଙ୍କ, ଠାକୁର ବସିଲେ ଶିଶିର ଦା ବସିଲେ, ଶିକ୍ଷା କେମିତି ପିଲାଙ୍କୁ ଦିଆଯାଏ, ବିଭିନ୍ନ ପ୍ରକାର ଆଳପ ଆଲୋଚନା ଚାଲିଲା, ଖାଲି ଯେ ବହି ଲେଖା ଶିକ୍ଷାଟା ଶିକ୍ଷା ନୁହେଁ, ପ୍ରାକ୍ଟିକାଲ ଜ୍ଞାନ ନିହାତି ଦରକାର, ପ୍ରାକ୍ଟିକାଲ ଜ୍ଞାନ ନିହାତି ଦରକାର। ଏ ତ ଉମାକା ତ ମୁଁ ଭାଇ ଭୁଣ୍ଡି ଯାଇଥିଲୁ ସତ୍ସଙ୍ଗ ଯାଜପୁରରୁ, ଆମେ ବସିଛୁ ସେ ଘରେ, ଆଉ କିଛି ଦୁଇ ତିନି ଦାଦା ବର୍ଷା ପ୍ରବଳ ଢାଳୁଛି, ଗୋଟେ ମାଆଟି ତା ଝିଅକୁ ନେଇ ଆସେ, ଏଇ ଦାଦାମାନେ ଅଛନ୍ତି ମୁଣ୍ଡିଆ ମାନ,
দাদা মানুষ সীতার কুঞ্জ নাই মানুষ নাই ছোট পিলা নাই ভাবিম নাই ভাবিম আমি অনেক যদি বসিয়া দুই জন অছ আমি খালি মন ভিতরে অছি লেখাপড়ার লক্ষ্য হলে শিক্ষা তা কেন অভ্যাস ব্যবহার সহজ জ্ঞান নহলে শিক্ষা হুয়ে সেদিন সেই কথা বুঝি সারা পরে সেদিন শিশির কুমার দিন্ডা মহোদয় পিলা মানুষ প্রাকটিকাল জ্ঞান দেওয়া পাই মার্কেট কু বুলে নিয়ে প্রত্যেক প্রত্যেক সপ্তাহ নিয়ে বটকরা কন কলা কাহু কহতি নিকিতরে কেমিতি ওজন করা যায় লুগা কেমিতি ভাঙ্গ করে রখা যায় সিলাই মেশিন কেমিতি চলে সিলাই মেশিন সুতা কেমিতি গড়া যায় বাস্তব জ্ঞান মার্কেট রে নিয়ে বুলে আমি কোন বুলু আমি খালি চাউমিন দোকান গুপচুপ দোকান ছাড়া কোটি পিলা দোকান বুলে কেমিতি চাউমিন তৈরি হেলা দেখ কেমিতি গুপচুপ ভিতরে আলু দেইকি সে ফটা পানি দেইকি খাঁদে এইটা এই করছন সব বুলি বুলি সব দিনে বুলা বুলি করে সপ্তাহ ভর লাগে নেই পিলা গো প্র্যাকটিক্যাল জ্ঞান দেওয়া যায় এই প্র্যাকটিক্যাল জ্ঞান পাই সারলা পরে দিনে আসুচন্তি বাটেরে গোটে সৎসঙ্গ চালিছি সে ঠাকুর অনুকূল চন্দ্রঙ্কর পূর্ববর্তী অবতার রামকৃষ্ণ পরমহংসঙ্কর ভক্ত মানে গোটে সৎসঙ্গ করছেন সে সৎসঙ্গে মানে বসি পড়ছেন সন্ধ্যা সাড়ে সাত হল হঠাৎ চেতা পশিছি শিশির কুমার দিন্ডা মহোদয় সার পছর অছেন দশ এগারো জন পিলা উঠি পড়লে উঠি পড়ি বাহারে সেত প্রসাদ বন্টা হো সমস্ত প্রসাদ হাতের দেলে শিশির কুমার দিন্ডা মহোদয় হাতরে প্রসাদ ধরি খাই দিকে মুন্ডর বুদ্ধ দিকে হাত ধরি চাল পিলা মানে চালিছেন যেটি রেলওয়ে লাইন যাই ওভারব্রিজ হচ্ছে সে রেলওয়ে লাইন অন্ধার লাগে সৎসঙ্গ গলে কথা গুলি পরিকল্পনা মুন্ডে করি হবনি সম্পূর্ণ অন্ধার এমিটি গোটে সময় আমি যাই পৌঁছিলি দাদা তো আহুরি আগুরি যাই মুতলে যাই গোটিয়ে কুয়ো ছিল সে কুয়ের গোটে বাল্টি পানি করা হুয়ে এমিটি ছাটি দিয়ে যায় সেইটা হল গাধুয়া মুতলে যাই দাদা তো আউ কন কন দেখি সে কত পরিবর্তন হয়ে গলা তো সেইভাবে অবস্থা সে অন্ধেরা জায়গার পিলা গুড়ি টুপুর টাপুর হলে শিশির কুমার দিন্ডা মহোদয় শিক্ষক আগে যাই ফেরি কেউ নেলে পিলা গুড়া সব চালিছেন হাতরে ধরিছেন প্রসাদ হাতরে প্রসাদ ধরিছেন তো সেই সময় পচারলে কি রে কোণ সব ধরিছ না আজ্ঞা প্রসাদ ধরছি না খাই নো না সেতবে শিক্ষক মহোদয় খাই দিয়ে মুন্ডে হাত পুঁচিছেন না আমি খাইলু না কাহিন খাইন খাও খাও না আজ্ঞা যে ভোগ দৌলা সে হাত ধুই নথিলা আর সে যে পত্রটা দ্বারা সে তো ধুয়া হয়নি আমি খাইবা না পরস্পর কথাবার্তা গোটে বিরাট বড় বজ্রপাত হল সেদিন শিশির কুমার দিন্ডা মহোদয় মু এই পিলা মানকর শিক্ষক মু খাই দিয়েছি মুন্ডের হাত পুছি দিয়েছি এই যে পিলা গুড়িক ভিতরে সূক্ষ্ম সদাচার জ্ঞান সূক্ষ্ম সদাচার জ্ঞান এ ভিতরে আসিলা কিন্তু ছোট বয়সের পিলা মানক ভিতরে বিরাট বড় প্রশ্ন আছে তারপরে কৌ খাইলে ইচ্ছা হলে খাও নোর ফুপাড়ি দিন ফুপাড়ি দেলে পিলা মানে গলে রাতে শুইলে রাতে সেরা শুই পাল না শিশির কুমার দিন্ডা এই সূক্ষ্ম জ্ঞানটা এত কম বয়সের পিলা মানক মস্তিষ্কর ভরিলা কিয়ে যাহা কি মু জন শিক্ষক হইকি এই জ্ঞানটা মস্তকর না সকাল হেলা মাত্রে দৌড়িছি পঞ্চানন সরকার ঘর হাত যদি কোচেন দাদা কালি রাতের ঘটনা আইয়া মতো খালি এতিকি কুহন্তু এ সূক্ষ্ম জ্ঞানটা এই ছোট ছোট পিলা মানক ভিতরে প্রবেশ কলা কেমিতি পঞ্চানন্দা সহজ ভাবে কৌছেন তাক মা গুড়িক যজন করন্তি সেই পিলা মানকর মা যজন করে বলি আজি এই সূক্ষ্ম সদাচার জ্ঞানটা সন্তান ভিতরে কুন্থি রয়েছে আগ্রহ বড়িলা সেদিন শিশির কুমার দিন্ডার পাটি যজন যজন কাহাকু কহন্তি যাজন কাহাকু কহন্তি ইষ্টভূতি কাহাকু কহন্তি এই সব জিনিস প্রশ্নবাচী হই সমাধান করু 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 ঠাকুরঙ্ক সে হয়ে যাইছেন যেটি আমি সমস্ত জানি তাঙ্কর কান্তি ওড়িশাকু বহুবার আসছেন শিশির কুমার দিন্ডা মহর ইয়ে হচ্ছে আমার যজন মু কেমিতি যজন করে কোন করে এ কথা মা মানক নির্ভর করে মোদিনী ধরুন উঠায় পিলা মানুষ তাহলে মুহি ভোগে
ଆଜି ମୁଁ ମୁଣ୍ଡରେ ହାତ ଦେବି ପିଲାଟା ଯେତେ ଥର ହେଲେ ମେଟ୍ରିକ ଫେଲ ହେଇଗଲା, ଏ ପିଲାଟା ଭୁଲ କରିଦେଲା, ଆଉ ମୁହଁ ଦେଖି ଚାଲି ହଉନି, ଝିଅଟା ମୋ ମୁହଁରେ କାଳିମା ବୁଣିଦେଲା, ଏଗୁଡିକ ସବୁ ଦୋଷାରୋପ ଅନ୍ୟ ଜଣ ଉପରେ ହଉଛି, କିନ୍ତୁ ଏ ଦୋଷର ସମାଧାନଟା ମୋ ପାଖରେ ଅଛି, ଏବେ ବି ସମୟ ଅଛି। ପ୍ରିୟ ପରମ ଶିଷ୍ଠାକର ଅନୁକୂଳଚନ୍ଦ୍ର ଦୁଇ ହାତ ଟେକିକି ଆମକୁ ଅନେଇକି ରହିଛନ୍ତି, ଆସ ଆସିଲା ଭଳି ଆସ, ଜଡ଼ତା କଟିଯାଉ, ଆଉ କିଛି ମୁଁ ତ ଦେଇପାରିବିନି, ଯୋଜନା ମୋ ପାଖରେ ନାହିଁ, କାଳିଆ ନାହିଁ କି ଅନ୍ୟ କୌଣସି ଯୋଜନା ମୋ ପାଖରେ ନାହିଁ, କେବଳ ଗୋଟିଏ ମାତ୍ର ଯୋଜନା ତମ ଭିତରେ ସେ ଶ୍ରଦ୍ଧା ପ୍ରୀତି ଆନନ୍ଦ ଏମିତି ଭାବରେ ଭରି ଦେଇପାରିବ ଏ ତୁମ ପରିବାର ଭିତରେ। କେତେ କଣ ସେଟା ଭଜନ ଗୋଟେ ସୁନ୍ଦର ଗାଏ, ସୁନା କରି ମୋର ଚୁନା ସଂସାରକୁ, ଚୁନା ସଂସାରକୁ ସୁନା କରି ଗଢିଦ, କେତେ ଭଜନ ପ୍ରମାଣ ଦବା ନା କି ଗାନ, ମୋତେ କଣ ନକଲ ତୁମେ ମୋର ଚୁନା ସଂସାରଟାକୁ ସୁନା କରିକି ଗଢିଦ। ଇଏ ହଉଛନ୍ତି ସେଇ ପରମ ପ୍ରେମମୟ, ଏଇ ପ୍ରେମମୟ କିଏ ଜାଣିଥିଲା, ଏଇ ଯେ ସେଇ ପ୍ରେମମୟ କିଏ ଜାଣିଥିଲା ଏ ଦରଦି ବୋଲି। ମୁଁ ତ ପଢିଥିଲି ଏଇ ଯେତେବେଳେ ପ୍ରଥମ ପ୍ରଥମେ ବହୁତ ଧନୀ ଶ୍ରେଣୀର ଲୋକମାନେ ଆସିଲେ, ଠାକୁରଙ୍କ ବାପା ତାଗିଦ କଲେ, ସେମାନେ କୁଆଡେ ଆସୁଛୁ ପଳାଉ ପଳାଉ, ମୁଁ ତ ଲାଜ ଲାଗୁନି, ଏଠି ବଗଡ଼ା ଚାଉଳ ଚାଉଳର ଭାତ ପାଣିଆ ଡାଲି ଖାଇକି ପଢିଛ, ଭଗବାନଙ୍କୁ ଆଉ କୋଉଠି ଜାଗା ମିଳିଲାନି, ଏ ଶିବ ଚକ୍ରବର୍ତ୍ତୀ ଜନ୍ମ ହେଇପଡ, ଶିବଚନ୍ଦ୍ର ଚକ୍ରବର୍ତ୍ତୀ ପ୍ରତିବ୍ରତ କଣ କହୁଛ, ପଳାଉ ପଳାଉ, ଏଠି ଗଳି କର ନାହିଁ, କୋଉଠୁ କୋଉଠୁ ବଡ ବଡ ଘରର ପିଲାମାନେ ତମେ, ଆଉ ତମକୁ ବିଶ୍ୱାସ ନାହିଁ, ମୁଁ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ବାପା କହୁଛି, ଆଉ କଣ ଭଗବାନଙ୍କୁ ଜାଗା ମିଳିଲାନି, ମୁହରି ଘରେ ଭଗବାନ ଜନ୍ମ ହେଇପଡ଼ଲା, ଆଶ୍ରମର ଗୋଟେ ମାଟି ପିଲା ମରିଯାଇଛି, କୋଉ ଗାଁର, କାନ୍ଦି କାନ୍ଦି ଆସିଛି ଠାକୁରଙ୍କ ପାଖକୁ, ମୁଣ୍ଡ ପିଠି କାନ୍ଦୁଛି, ଠାକୁରଙ୍କ ବୟସ କମ ସେତେବେଳେ, ମୁଣ୍ଡ ପିଠି କାନ୍ଦୁଛି, ଏକମାତ୍ର ପୁଅ ମରିଯାଇଛି, ସମସ୍ତେ ବୁଝଉଛନ୍ତି, ଯାହାର ପୁଅ ମରିଯାଏ ତା ମା କଣ ବୁଝେ, କାନ୍ଦି କାନ୍ଦି ତା ସାରା ଜୀବନ କାନ୍ଦୁଥାଏ, ଏଇଭଳି ଅବସ୍ଥାରେ କାନ୍ଦୁଛି, ସବୁ ଆଶ୍ରମ ଲୋକ ବୁଝେଇ ସାରିଲେଣି, ଶିବଚନ୍ଦ୍ର ଚକ୍ରବର୍ତ୍ତୀ ନିଜେ ଆସିକି ବୁଝଉଛନ୍ତି, କାନ୍ଦ କାନ୍ଦ ପୁଅ ଯାଇ ତ ଯିଏ ଯାଇଛି ଯାଇଛି, ସିଏ ଆହୁରି କାନ୍ଦୁଛି, ବିରକ୍ତ ହେଇକି ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଯାଇ ଖାଇ ବସିଥିଲେ ଠାକୁର ଅନୁକୂଳ ଶିଶୁ ଅନୁକୂଳ ହାତ ଦେବେ ଟାଣି ଆଣେ, ସେ ମା କହିଲେ ନା ତୋ ପୁଅ ନେଇ ଯାଅ, ଫଟେ କାନ୍ଦ ବନ୍ଦ ହେଇ, ଏତେ ପ୍ରେମମୟ ଏତେ ଶ୍ରଦ୍ଧା, ଯାହାକୁ ଦେଖି ଅନ୍ୟ ଜଣଙ୍କର ସବୁକିଛି ପରିବର୍ତ୍ତନ ହେଇଯାଏ, ଅସମ୍ଭବ ସମ୍ଭବ ହେଇଯାଏ, କେତେ ଲୀଳା ତାଙ୍କର ହଉଛି, କେଶପସନ ଭଡ଼ା ତାର ଯେ ପୁଥୁଳ ଶରୀର, କାହିଁକି ହେଲା କେ ଜାଣେ, ଡାଇରିଆ ହେଇଗଲା, ଏଥିରୁ ଡାଇରିଆ ହେଇଗଲା ଯେ ଅବସ୍ଥା ସାଙ୍ଘାତିକ, ପିଲା ହେଇଗଲେ ସେ ପିଲା ହେଇଗଲେ, କିନ୍ତୁ ଦାୟିତ୍ୱ ଅଛି ଠାକୁରଙ୍କୁ 20,000 ଟଙ୍କା ସେ ଅର୍ଘ୍ୟ କଲେକ୍ସନ କରିକି ଦେବ, ଦେହଟା ସୁସ୍ଥ ହେଇଗଲା, ଯେ ଠାକୁର କହିଲେ ଦେହ ତ ଭଲ ହେଇଗଲା, ଆଉ ମୋ କଥାଟା କଣ ହେଲା, ନା ଠାକୁର କାଲି ଯିବି କଲେକ୍ସନ କରିବା ପାଇଁ, କାଲି ଯିବି କଲେକ୍ସନ କରିବା ପାଇଁ, 20,000 ଟଙ୍କା ଦରକାର, ଟ୍ରେନରେ ବସିଛନ୍ତି, ଟ୍ରେନ ଚାଲିଛି, ସେଇ ଟ୍ରେନରେ ଜଣେ ଡକ୍ଟର ଅଛନ୍ତି ଆଉ ତାଙ୍କ ସ୍ତ୍ରୀ ଅଛି, ତା ସ୍ତ୍ରୀ ଅଛି ଡକ୍ଟରଟେ ଅଛି, ସେ ଡକ୍ଟରଙ୍କ ସାଙ୍ଗରେ ବସି ଆଳାପ ଆଲୋଚନା କରୁ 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 ପଚାରିଲେ ଆପଣ କହୁଛନ୍ତି, ମୁଁ ଡକ୍ଟର ଯାଇଥିଲି ପାଟନା, ସେ ଡକ୍ଟରଙ୍କୁ ଦେଖେଇଲି, ଫେରିକି ଆସୁଛି, ମୋ ସ୍ତ୍ରୀଟା ଦେହ ଖରାପ, ନା କଣ ହେଇଥିଲା ମାଙ୍କର, ନା ସିଏ ମୋର ଗୋଟେ ପୁଅ ଥିଲା, ସିଏ ଯେମିତି ହଠାତ୍ ତା ଦେହନ୍ତ ହେଇଗଲା, ମୋ ସ୍ତ୍ରୀ ଏତେ କାନ୍ଦିଲା ଯେ ତାର ବାକ୍ଶକ୍ତି ଲୋପ ହେଇଯାଇଛି, ନା କଣ କରୁଛନ୍ତି ଆପଣ, ନା ମୁଁ ଏମିତି କୌଣସି, ମୁଁ ଜଣେ ନିଜେ ଡକ୍ଟର, ମୁଁ ଏମିତି କୌଣସି ବଡ଼ ବଡ଼ ହସ୍ପିଟାଲ ନାହିଁ ଯାହା ପାଖକୁ ମୁଁ ନ ନେଇଛି, ନ ପଚାରିଛି, ନ ଦେଖିଛି, କିଛି ସମୟ ଗାଡ଼ି ତ ଚାଲିଛି ଦୁର୍ବାର ଗତିରେ, ତ ଏଇ ଅବସ୍ଥାରେ ସେ କେଷ୍ଟଟା କହୁଛନ୍ତି, ଆଜ୍ଞା ମୋତେ ଟିକେ ସୁଯୋଗ ଦେବେ କି, ମୁଁ ସେ ମା ସାଙ୍ଗରେ କଥା ହେବି, ପାଗଳ ନା କଣ, ମୁଁ ପୁରା କହୁଛି ଆଜିକି କିଛି ବର୍ଷ ହେଇଗଲାଣି ସେ କଥାବାର୍ତ୍ତା ବନ୍ଦ କରିଦେଇଛି, ତୋର କଥା ହବ କଣ, ନା ଦୟାକରି ଟିକେ ସୁଯୋଗ ଦିଅନ୍ତୁ, ମୁଁ ପଦେ କଥା ହେବି, ବିରକ୍ତ ହେଇକି ଡକ୍ଟର କହିଲେ ତୁମେ କି କଥା କହିବ, ଉଠିକି ବିରକ୍ତ ଚାଲିଗଲେ, କେଷ୍ଟଦା ପାଖରେ ବସି ସେ ମା ଟିକୁ ଅନେଇଲେ, ସେତେବେଳେ କେଷ୍ଟଦାଙ୍କର ଅବସ୍ଥା ଏମିତି ହେଇଛି, ସେ ହାଫ୍ ସାର୍ଟ ଟା ପିନ୍ଧିଛନ୍ତି, ପ୍ୟାଣ୍ଟ ପିନ୍ଧୁଛନ୍ତି, ଆଉ ଧୋତି ପିନ୍ଧି ନାହାନ୍ତି, ତାଙ୍କ ପୁଅ ଭଳିଆ ଦେଖାଉ, ତେଣୁ ସିଏ ତା ମାଆଟା ପାଖକୁ ଯାଇକି ମା ମା କହିକି ତାଙ୍କ କୂଳକୁ ଚାଲିଲେ, ତ ସେ ମାଆଟି ହଠାତ୍ ଆଖିରୁ ପାଣି ଗଡି ପଡିଲା, ବାପା କେଉଁ କୋଉଠି ଥିଲୁ ବୋଲି କୁଣ୍ଡେଇ ନେଇଗଲେ, ଏବଂ ଦୁଇ ଜଣଙ୍କ ଆଳାପ ଆଲୋଚନା କଥାବାର୍ତ୍ତା ଚାଲୁଛନ୍ତି, ତାଙ୍କ ଡକ୍ଟର ଆସି ପହଞ୍ଚି କହୁଛନ୍ତି, ଏଇ ଆଶ୍ଚର୍ଯ୍ୟ ଯେ କଥା କହୁଣୁ ନା ହଠାତ୍ କଥାବାର୍ତ୍ତା, ମାନେ ସିଏ ଜାଣିଲେ ଠାକୁର ଅନୁକୂଳଚନ୍ଦ୍ର କହୁଛନ୍ତି, ବିଷୟର ମୂଳ କାରଣକୁ ଜାଣିବା ହିଁ ଧର୍ମ, ଏ ପିଲାଟି ଯୋଉ ତାର ଯୋଉ ପୁତ୍ର ଶୋକରେ ଯୋଉ ବେଦନାର ତାର କଣ୍ଠରୋଧ ହେଇଛି, ସେ ମା ଡାକଟା ତା ନ ପଶରି ଯାଇଛି,
ସେ ଆତ୍ମୀୟତା ତା ପାଖରୁ ଦୂରେଇ ଯାଇଛି, ସେ ଭଲ ପାଇଁ ଶ୍ରଦ୍ଧାଟା ସେଠୁ ଦୂରେଇ ଯାଇଛି, ତେଣୁ ତା ପାଖରେ ସେ ମାର ସ୍ନେହ ମମତାଟା ଗତିରୋଧ ହେଇଯାଇଛି। ତାକୁ ଖୋଲେଇବାର ଯୋଉ କାଇଦାଟା ପ୍ରିୟ କର୍ମ ମୁଣ୍ଡରେ ଢୁକେଇଦେଲେ, ତାପରେ ସେ ମାଟି ପଡ଼ିଲେ, ମା ବାପା ତୁ କୁଆଡେ ଯାଇଥିଲୁ, କୁଆଡେ ଯାଉଛୁ, କୁଆଡେ ନା ମୋ ପାଖରେ ଦାୟିତ୍ୱ ଅଛି 20,000 ଟଙ୍କା ଠାକୁର ଅର୍ଘ୍ୟ ବାକି ଯାଇଛି, ଆଉ ତୁ କୁଆଡେ ଯା, ମୋ ପାଖରେ ଅଛି 20,000 ଟଙ୍କା ମୁଁ ଦେବି। ମାନେ ଏତିକି ଗୁଡ଼ିଏ ଜିନିଷ ପ୍ରିୟ ପରମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୟାରେ ସମ୍ପାଦନ ହେଇଛି, ଦୟାରେ। ତେଣୁ ମୁଁ ତାଙ୍କ ପାଖରୁ ଯେତିକି ଦୂରେଇ ଦୂରେଇ ଯାଏ, ସେ ମୋ ପାଖରୁ ସେତିକି ସନ୍ଦେହ ଭାଜନ ହେଇଯାଆନ୍ତି। ତେଣୁ ମୋର ତାଙ୍କ ସାଧନ ଭଜନର ପ୍ରକ୍ରିୟାଟା ଆଉ ଉଚ୍ଚତର ମାନେ ଉର୍ଦ୍ଧ୍ୱଗତି ହେଇପାରୁ ନାହିଁ। ମା ବାପା ଆତ୍ମୀୟ ସ୍ୱଜନ ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ନେଇକି ମୁଁ ଆସିକି ତାଙ୍କ ପାଖରେ ପହଞ୍ଚି ନାହିଁ, ତେଣୁ କାମଟା ଅଧୁରା ରହିଛି। ତାର କାରଣ ମୁଁ ଗୋଟେ ସଙ୍କୋଚ ଭିତରେ ଅଛି, ସଙ୍କୋଚ ଭିତରେ ମୁଁ ଅଛି। କିନ୍ତୁ ଗିରିଶ ଘୋଷ ଏକୁଟିଆ ଚାଲାକ ଥିଲା, ଏମିତି ଗୋଟେ ଭକ୍ତ ଗିରିଶ ଘୋଷ ରାମଚନ୍ଦ୍ରଙ୍କର ନା କଣ ରାମକୃଷ୍ଣ ପରମହଂସଙ୍କର ଗୋଟେ ଏମିତି ଭକ୍ତ ଥିଲା, ଯୋଉ ଭକ୍ତ ଆଜି ପର୍ଯ୍ୟନ୍ତ କେହି ନାହାନ୍ତି। ମୁଁ ତ ସେଭଳି ମଧ୍ୟ ବସି ବେଶା ସହିତ ସେ ଗୋଟେ ଡ୍ରାମାଟିକ ଡ୍ରାମା କରିବା ଲୋକ, ସେ ତା ଭଳି ମାନେ ଏକନିଷ୍ଠ ଭକ୍ତ କାହାରି ନାହିଁ। ଯେହେତୁ ସେ ଠାକୁରଙ୍କୁ ଭକର୍ମା ଦଉଛି, ହଁ ମୁଁ ଦୀକ୍ଷା ନେବି, ଠାକୁର ଯା ଯାଉଛି, ମୁଁ ଟିକେ ଫ୍ରେସ୍ ହେଇକି ଆସେ, ଆମେ ଦୀକ୍ଷା ନେବି। ସବୁ ସମସ୍ତେ ବସିଲେ, କିଶୋରୀ ମୋହନ ନା କଣ ଆମର ଗିରିଶ ଘୋଷ ପଳେଇଲା। ବହୁତ ସମୟ ବିତିଗଲା, ବହୁତ ସମୟ ବିତିଗଲା, ଯେତେବେଳେ ବିତିଗଲା ଆମେ ତ ଅନେକ ରହିଛନ୍ତି ପାଖରେ ଭକ୍ତ ମାନେ କହିଲେ, ଆପଣ ପାଗଳ ହେଲା ଗିରିଶ ଆସିବ ନା ଦୀକ୍ଷା ନବ ନା ନବ ନା ଦୀକ୍ଷା, ମତେ କହିକି ଯାଇଛି, ମତେ କହିକି ଗଲା ପରେ ଆସିବ ସିଏ ନା ଆପଣ ଅନେଇଥାନ୍ତୁ, ସେ କୋଉଠି ଆସିବ ଦେଖିବା, ସେ କୋଉଠି ଯାଇକି ବସି ଯାଇଛୁ, କୋଉ ଭାଡ଼ିରେ ଯାଇ ବାହାରିବ। କିଛି ସମୟ ପରେ ବାଜା ଭେରି ତୁରି ନାଦ ଶୁଭିଲା, ରାମକୃଷ୍ଣ କହିଲେ ଦେଖେ ନା ଗିରିଶ ଆସୁନା କଣ ଦବ, ତୋ ଯୋଉ ସାଉଣ୍ଡ କୋଉଠୁ ହବ, ତାର ଉପରେ ପାଟି ଅଛି ନା, ତାର ଡ୍ରାମ ପାଟି ଅଛି, ବାଜା ତୁରି ଭେରି ବଜେଇକି ସମସ୍ତଙ୍କୁ, ଏମିତିକି ଯିଏ ତବଲା ଟେକେ ତା ଗ୍ରୁପର, ତା ଗ୍ରୁପର ଯୋଉ ତବଲା ବି ଟେକେ ତାକୁ ବି ଧରିକି ଉଠିକି ତାର ଦୀକ୍ଷା ନବା, ଏକୁଟିଆ ନୁହେଁ ସମସ୍ତଙ୍କୁ ଧରିକି ଆସିକି ଦୀକ୍ଷା ଆଉ ତ ସେୟା କରୁନି। ମୁଁ କହିଲି ଦାଦା ଯଦି ମତେ ଯାଦନ କରିଦେଲେ ମୁଁ ଯାଇ ଘରେ କାହାକୁ କହୁନି, ଚୁପିକି ନାମଟା ନେଇ ପଳେଇ ଯାଉଛି, କେତେବେଳେ ବଜାର ଦେଖା ହବ, ଭାଇ ଦୀକ୍ଷା ତ କିଛି କହୁଛୁ ନା, ନା କରିପାରୁନି, ବହୁତ ଲେଟ୍ ନାଇଟ୍ରେ ଶୁଉଛି ନା, ଆଉ ସକାଳେ କିଏ ଦେଖିପାରୁଛି କହୁଛି ନାଇଁ, କହୁଛି ମୁଁ ବହୁତ ଶସ୍ତ କହୁଛି। ସ୍ୱାମୀ ସ୍ତ୍ରୀ ପୁଅ ଝିଅ ଯାଉଛନ୍ତି ମେଳା ଦେଖିବା ପାଇଁ, ଆଜିକାଲି ତ ଯୋଉ ସେ ଚାନ୍ଦା ମାଗୁଛନ୍ତି ନା, ପେଟେ ମଦ ପିଇଦେଇ ଜଣେ ଆସିକି କହୁଛି, ମତେ ମନେକର ତାର ବାପା କହୁଛି 100 ଟଙ୍କା ଦେ, କଣ ତତେ କାହିଁ 100 ଟଙ୍କା ଦେ, ନା ମଦ ପିଇବି 100 ଟଙ୍କା ଦେବୁ, ତା ଦାତ ଦେଉଛୁ ତା କହିଲା, ମୁଁ ମଦୁଆ ମାନଙ୍କୁ ପଇସା ଦିଏ, ଯେମିତି କହିଦିଏ ସେ ମଦୁଆ କି ଛାଡେ ଧଡ଼ା ସିଏ ବୁଢା କାଳରେ ଚାପଟେ ବସେ ନା, ବୁଢା ତାର ମୁଣ୍ଡାଳି ହେଲା, କହିଲା ବାପ ମୋ ବୟସ ହେଇଗଲାଣି, ତୁ ଚାପଟେ ମତେ ବସେଇ, ମୁଁ ସେଟା ଦୁଃଖ କହିଲି। ମୋ ସ୍ତ୍ରୀ ଗାଁର ଲିଡର, ତାଙ୍କ ସୋସାଇଟି ଯୋଉ ଏସ୍ଏସ୍ ଗ୍ରୁପ ହେଇନି ସେଥିରେ ସେ ଲିଡର, ତାକୁ ଚାପଟେ ପିଟିକି ଦେଖିନି, ଦେଖା ପିଟିଦେବୁ ଜାଣିଛୁ ପିଠା, ବୁଢ଼ିକି ଧଳା ଆସିକି ପଶିଲା ଚାପଟେ, ବୁଢା କହିଲା ଦେଖ ପୁଲିସ ପିଟିଦେଲି, କାଲି କରି ମତେ କଣ ବୋଲି କଣ କହିବ, ବୁଢ଼ୀଟା ବୁଢ଼ା ନା ତମେ ତ ମତେ ମାଳଖିଆ କରେଇଲ ଆଉ ବୁଢ଼ୀକୁ, ହଉ ହେଲା ଆମ ବୟସ ଥିଲା, ବୟସ ଅଧିକ ଲୋକ ତୁ ମତେ ପିଟେଇ ଦେଲ, ଆମେ କିଛି କହୁ। ମୋ ଝିଅ ତାଙ୍କ କଲେଜର ଏବେ ପ୍ରେସିଡେଣ୍ଟ ମାନେ ଇଲେକ୍ସନରେ ପ୍ରେସିଡେଣ୍ଟ, ପିଟିକି ଦେଖିନି ପିଟିକି ଦେଖ, ସ୍କୁଟିରୁ ଓହ୍ଲେଇକି ତତେ ଠାଟା ପିଟିବ, ସେ ଝିଅକୁ ଦଢ଼ାସି ପିଟିଲା, ପିଟିଲା ତୋ ଝିଅ କହିଲା ବାପା ମତେ ପିଟିଲା, ନା ହଉ ପିଟୁ ପିଟିଲା ତାକୁ ପିଟିଲା, ଝିଅ ପିଲାଟାକୁ ପିଟି ଦେଇକି ବାହାଦୁରୀ ମାରୁଛୁ ରେ, ମୋ ପୁଅକୁ ଟିକେ ଅନା, ତା ଚୁଳ କାନ ପାଖରୁ ଚାଞ୍ଚିକି ସବୁ ମୁଣ୍ଡ ପର୍ଯ୍ୟନ୍ତ ନେଇଗଲା, 6ଟା ପକେଟ ବାଲା ପ୍ୟାଣ୍ଟ ପିନ୍ଧି, ୟାମା ଗାଡି ଏମିତି 2 ମାସ ହେଲା କିଣିକି ଘାଇ ଘାଇ ଗାଁ ସେ ଗଲା, ତା ପୁଅକୁ ଧରା ପିଟିଲାରୁ ନାଇଁ 100 ଟଙ୍କା 100 ଟଙ୍କା ଦେଲା, ଜଣେ ଲୋକ ମୋ ସହିତ ପାଗଳି କିଏ, ତମେ ତ ସେଇ 100 ଟଙ୍କା ଦେଲ, ଆଉ ଏତେ ପିଟାପିଟି କାହିଁ କରିବି, ନା ସିଏ ମତେ ପିଟିଲା ନା, ମୁଁ ଯଦି ଏମାନଙ୍କୁ ମାଡ଼ ଖିଆ ନ କରିଥାନ୍ତି, ରାତି ପାଇଥିଲେ ମୋ ସ୍ତ୍ରୀ କରନ୍ତୁ ବଡ ମର୍ଦ୍ଦ ପୁଣିଆ ଦେଖନ୍ତୁ ମାଡ଼ ଖାଇଲେ, ତେଣୁ ଆମେ ସମସ୍ତେ ପିଟାପିଟି ନ କିଏ କାହାକୁ କହିବୁ ବୋଲି ଆମ ଦେହ, ମୁଁ ଆଜି ସମସ୍ତଙ୍କୁ ନେଇକି ଦୀକ୍ଷାଟି ନେଇ ନାହିଁ ବୋଲି ଏତେ ସଙ୍କି ସଙ୍କି ତାଙ୍କ ବିଧାନକୁ ମୋ ଘରକୁ ଗୋଟେ ପରେ ଗୋଟେ ପରେ ଆଣୁଛି ଯେ ବୟସ ପଳେଇ ଯାଉଛି, ମୁଁ ସ୍ୱସ୍ଥ ବୟସ ପଳେଇ ଯାଉଛି, ମୁଁ ସ୍ୱସ୍ଥ ନେଇପାରୁ ନାହିଁ, ତଥାପି ଚାହୁଁଛି
ମୋତେ ଶ୍ରଦ୍ଧା ହୁଅନ୍ତା କି ଶ୍ରଦ୍ଧା ହୁଅନ୍ତା କି ଶ୍ରଦ୍ଧା ହୁଅନ୍ତା କୋଉଠି ଶ୍ରଦ୍ଧା ଆସିବ କୋଉଠି ଶ୍ରଦ୍ଧା ଆସିବ ମୋ ପାଖରେ ଭକ୍ତର ପାଦ ପାଦ ଦେଇନୁ ପାର୍ଶ୍ୱଦ ହବୁ କେତେବେଳେ ଆମେ ପାର୍ଶ୍ୱଦ ହେବା ପାଇଁ ଠାକୁର ଚାହିଁଥିଲୁ ଯେଉଁମାନଙ୍କ ଭିତରେ ମୋ ଡାକରାରେ ମୋ ଫୁକାରରେ ଲୋକ ଯେମିତି ଉଠିକି ପଳେଇ ଆସିବ ନହେଲେ ପ୍ରିୟାର ବାନାର୍ଜୀ ଏତେ ଗୁଡ଼ା ସମ୍ପତ୍ତି ଛାଡ଼ିକି ରାସ୍ତା ଏ ହେଉଛି ଶ୍ରଦ୍ଧା ମୁଁ ତାକୁ ଧରି ଏଇ ଜଗନ୍ନାଥ ଇଷ୍ଟପତି ସ୍ୱସ୍ଥ ହେଲେ ଶ୍ରଦ୍ଧା ତା ସକାଳ ସନ୍ଧ୍ୟାରେ ସ୍ୱାମୀ କଣ ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା ପିଲାମାନଙ୍କୁ ଜବରଦସ୍ତି ନିଜରୁ ଉଠେଇକି ପ୍ରଣାମ କରେଇବା ଆଉ ନିଦ ହ୍ୱାଟ୍ସଆପ୍ ଦେଖେଇକି ତ ମୋ ପୁଅ ଶୋଉଛି ଦୁଇଟା ତିନିଟା ବେଳେ ସିଏ ଆଉ ଶୋଇବ କେତେ ଉଠିବ କେତେବେଳେ ତଥାପି ମୋ ମା ତାର ଦାୟିତ୍ୱ ଅଛି ତାର ମଙ୍ଗଳ ଚାହୁଁଛି ଯଦି ଏଇ ବିଧାନଟା ମୋ ପୁଅର ମଙ୍ଗଳ ବୋଲି ଜଣେ ମା ହୃଦୟଙ୍ଗମ କରେ ଏଇ ବିଧାନଟା ମୋ ଝିଅର ମଙ୍ଗଳ ବୋଲି ଜଣେ ହୃଦୟଙ୍ଗମ କରେ ମୁଁ ଯଦି ମା ହେଇଥିବି ତାକୁ ଜନ୍ମ ଦେବି ତାକୁ ମାପି ଦେବି ଜବରଦସ୍ତ ସକାଳୁ ଉଠି ପ୍ରାର୍ଥନା କରୁଛି ଏଇ ଆଜି ହଉ ଯେଉଁ ମାକୁ ହରେଇକି ମୁଁ ବି କାନ୍ଦୁଛି ଆମ ହରିଶ ବି କାନ୍ଦୁଛି ସମସ୍ତେ କାନ୍ଦୁଛି ଏତିକି କରି ରହିଲି ଜୟ ଜୟ।